প্রিয় কাঙ্কেশ্বরী ভক্তবৃন্দ, প্রিয় কাঙ্কেশ্বরী ভক্তবৃন্দ মানে রখন্তু বড়াই কাঙ্কেশ্বরী যাত্রা চালিছি। আজি হଉଛି চতুর্থ ରଥଯାତ୍ରା। আজি ହଉଛି ଚତୁର୍ଥ ରଥଯାତ୍ରା। ଚତୁର୍ଥ ରଥଯାତ୍ରାରେ ଆପଣମାନଙ୍କୁ ଯାତ୍ରା କମିଟି କରୁଛି ହାର୍ଦ୍ଦିକ ନମସ୍କାର। ମାନେ ରଖନ୍ତୁ ବନ୍ଧୁଗଣ, ଆଜି ଆଜିର କାର୍ଯ୍ୟକ୍ରମ ଆଜି ରାତ୍ରରେ ଆପଣମାନଙ୍କୁ ଯାତ୍ରା କମିଟି ଆପଣମାନଙ୍କର ମନୋରଞ୍ଜନ ପାଇଁ ଆଜି ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି। ମାନେ ରଖନ୍ତୁ ବନ୍ଧୁଗଣ, ଠିକ ରାତ୍ର 9 ଘଟିକା ସମୟରେ ଯାତ୍ରା ପଡ଼ିଆରେ ଆଜି ମଞ୍ଚସ୍ଥ ହେବାକୁ ଯାଉଛି। ଆଜି ମଞ୍ଚସ୍ଥ ହେବାକୁ ଯାଉଛି ସୁଦୂର ମାଲକାନଗିରି ଜିଲ୍ଲାର ମାଥିଲି ବ୍ଲକର ପୂଜାରୀଗୁଡ଼ା ଗ୍ରାମର ଦାମ ଗୁରୁଙ୍କର ନିର୍ଦ୍ଦେଶିତ ମହାନ ସାମାଜିକ ନାଟକ ଆଜି ମଞ୍ଚସ୍ଥ ହେବ। ମହାନ ସାମାଜିକ ନାଟକ ପ୍ରେମ ରହିଗଲା ଅଧା ବାଟରେ। ତେଣୁ ଆପଣମାନଙ୍କୁ ବିଶେଷ ଭାବରେ ଅନୁରୋଧ କରୁଛୁ, ଆସିବେ, କାର୍ଯ୍ୟକ୍ରମରେ ଯୋଗଦାନ କରିବେ, କାର୍ଯ୍ୟକ୍ରମକୁ ମନ ଭରି ଉପଭୋଗ କରିବେ, କାଙ୍କେଶ୍ୱରୀ ଯାତ୍ରାକୁ ସାଫଲ୍ୟ ମଣ୍ଡିତ କରିବେ। ପୁଣି ଥରେ କହିଦେଉଛି, ମାନେ ରଖନ୍ତୁ ବନ୍ଧୁଗଣ, ଆଜି ହଉଛି କାଙ୍କେଶ୍ୱରୀ ଯାତ୍ରାର ଚତୁର୍ଥ ରଜନୀ। ଆଜି ହଉଛି କାଙ୍କେଶ୍ୱରୀ ଯାତ୍ରାର ଚତୁର୍ଥ ରଜନୀ। ଚତୁର୍ଥ ରଜନୀ ଯାତ୍ରା କମିଟି ଆପଣମାନଙ୍କର ମନୋରଞ୍ଜନ ସକାଶେ ଆଜି ରାତ୍ର ଠିକ 9 ଘଟିକା ସମୟରେ ଆପଣମାନଙ୍କୁ ଆଜି ଭେଟି ଦେବାକୁ ଯାଉଛି ଯାତ୍ରା ପଡ଼ିଆରେ। ଆଜି ମଞ୍ଚସ୍ଥ ହେବ ମହାନ ସାମାଜିକ ନାଟକ ସୁଦୂର ମାଲକାନଗିରି ଜିଲ୍ଲାର ମାଥିଲି ବ୍ଲକର ପୂଜାରୀଗୁଡ଼ା ଗ୍ରାମର ମହାନ ସାମାଜିକ ନାଟକ ଆଜି ମଞ୍ଚସ୍ଥ ହେବ। ପ୍ରେମ ରହିଗଲା ଅଧା ବାଟରେ। ଆସିବେ ବିନୀତ ଅନୁରୋଧ କରୁଛୁ, ଆସିବେ, ଦେଖିବେ, ଉପଭୋଗ କରିବେ, ଯାତ୍ରାକୁ ସାଫଲ୍ୟ ମଣ୍ଡିତ କରିବେ। ଧନ୍ୟବାଦ, ନମସ୍କାର।